ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ଆମ ବାରିରୁ। ତ ମୋ ବାରିର ବାଇଗଣ ଗଛ ଆଉ ଗୋଟେ ଭିଡ଼ିଓ କରିକି ଛାଡ଼ିଥିଲି। ତ ଏଠି ଅଳ୍ପ ବାଇଗଣ ଲାଗିଛି। ତ ବାରି ବାଇଗଣ କାହିଁକି ଦେଖାଉଥିଲି ନା, ଆମର ଆଜି ପାଗ କରିବାର ଥିଲା। ତ ବାରିରୁ ବାଇଗଣ ତୋଳିକି ଆଣିକି ସେ ସାଙ୍ଗେ ସାଙ୍ଗେ ତୋଳା ହେଇଥିବା ବାଇଗଣଟା ପୋଡ଼ିକି ପାଗ କରିକି ଖାଇବାର ମଜା ଅଲଗା। ତ ଆମର ଟମାଟୋ, ବାଇଗଣ ଆଉ ଆଳୁ, ଆଳୁ ପୁରା ମାନେ ସିଝିନି, ଦର ଦର ସିଝା ଅଛି। ଆଉ ତା ସହିତ ଟିକେ ଧନିଆ ପତ୍ର, ଲଙ୍କା, ପିଆଜ, ରସୁଣ ଆଉ ଆମ୍ବୁଲ, ଆମର ଏତିକି ହିଁ ପାଗ ହେଇଥିଲା। ଆଉ ଏଇ ପାଗଟା ବହୁତ ଟେଷ୍ଟି ଲାଗେ। ଆଜି ଶନିବାର ଥିଲା, ତ ଆମେ ଆମିଷ ଖାଉନୁ ନା, ତ ସେଥିପାଇଁ ଆମିଷ ପଡ଼ିନି। ନହେଲେ ଆଉ ଟିକେ କିଛି ଅଲଣା ଶୁଖୁଆ ଆମ ଆଡ଼େ ତ କହନ୍ତି, ତାକୁ ଟିକେ ପଡ଼ିଥାନ୍ତା। ତ ଶୀତ ଦିନେ ପାଗର ଟେଷ୍ଟ ହିଁ ଅଲଗା। ସେ ଗରମ ଭାତ ହଉ କି ପଖାଳ ଭାତ ହଉ, ପଖାଳ ସହିତ ଆହୁରି ଖାଇବ ଖରାରେ ବସି, ଆହୁରି ତ ମଜା ଲାଗିବ। ତ ଆମେ ଗରମ ଭାତରେ ହିଁ ଖାଇଥିଲୁ। ତା ସାଙ୍ଗରେ ପାଗ ତ ଆମର ମେନ୍ ଆଇଟମ୍ ଥିଲା। ତା ସାଙ୍ଗରେ ଥିଲା କୋଶଳ ଶାଗ ଆଉ କୋବି ଶାଗର ଭଜା, ଲିମ୍ବ କଢ଼, ବାଇଗଣ ଭଜା, ଡାଲମା, ଭାତ। ରହୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।